ଆପଣ ସମସ୍ତଙ୍କୁ ଓଡ଼ିଆ ନବବର୍ଷ ଓ ପଣା ସଂକ୍ରାନ୍ତିର ବହୁତ ସାରା ଶୁଭେଚ୍ଛା, ବହୁତ ସାରା ଶୁଭକାମନା। ଆଉ ଆଜି ହେଉଛି ଶ୍ରୀ ହନୁମାନଙ୍କର ଜୟନ୍ତୀ ମଧ୍ୟ। ତ ସକାଳୁ ଉଠି ଆମେ ବାହାରି ପଡ଼ିଲୁ ଶ୍ରୀ ହନୁମାନଙ୍କୁ ଦର୍ଶନ କରିବା ପାଇଁକା। ତ ବାଟ ଗଲାକୁ ଏଇ ଜଙ୍ଗଲଟା ଦେଖିକି ଭାରି ଦୁଃଖ ଲାଗିଲା ମୋତେ। ଲୋକମାନେ କ'ଣ ପାଉଛନ୍ତି କି ଜଣେ, ଜଳେଇ ଜଳେଇ ଜଙ୍ଗଲଟାକୁ ପୁରା ଟାଙ୍ଗରା କରିସାରିଲେଣି। ଆଉ ଏଠି ଦେଖନ୍ତୁ, ଆମ ହନୁମାନଙ୍କ ମନ୍ଦିର କେତେ ସୁନ୍ଦର ସଜା ହେଇଥିଲା ଆଜି। ଆଉ ଦର୍ଶନ କରିକି ଫେରିଲା ପରେ ମୁଁ ଫଟାଫଟ ସେ ସମସ୍ତଙ୍କ ପାଇଁ ଟିଫିନ୍ ବନେଇ ନେଇଥିଲି। ତାପରେ ଯାଇକିରି ଆମେ ମାଆର ଆଉ ମୋର ଖାଇ ନେଇଥିଲୁ ବସିକି। ଆଉ ଲେଡ଼ିଜ୍ ମାନେ ବସିକି ଖାଇଲା ମାନେ ଗପ ସପ ନ ହେଇକିରି ତ ଜମା ଖାଇପାରିବେନି, ତାଙ୍କୁ ଗପସପ ନିହାତି ଦରକାର। ତ ମାଆଙ୍କ ମୋର ଖାଇବା ସରିଲା ପରେ ଏଠି ମୁଁ ବାହାରି ଗଲି ବାରିପଟକୁ ଟିକେ ଅନ୍ନପୂର୍ଣ୍ଣା ପତ୍ର ଆଣିବା ପାଇଁ। ହେଲେ ବାରିପଟେ ଏତେ ଶାଗ ଦେଖିଲି ଆଉ ଭାବିଲି କେବେ ଖାଇବୁ କେଜାଣି, କେତେ ଶାଗ ହେଇଗଲାଣି। ତ ଏଠି ଟିକେ ଅନ୍ନପୂର୍ଣ୍ଣା ପତ୍ର ନେଇ ଆସିଲି। ଆଉ ଚାଲନ୍ତୁ ସାଙ୍ଗମାନେ, ଏବେ ରୋଷେଇ କରିବା। ଆଉ ଏତେ ଗରମରେ ରୋଷେଇ ଘରଟା ଗୋଟେ ଯୁଦ୍ଧ କ୍ଷେତ୍ରରୁ କମ୍ ନୁହଁ। ତ ଏଠି ମୁଁ ଆଜି କିଛି ବେଶୀ ରୋଷେଇ କରିବିନି, ଭାତ ଟିକେ, ଡାଲମା ଟିକେ, ଆଉ ଭାବୁଛି ଟିକେ ଖଟା କରିନେବି, କାରଣ ଏତେ ସାରା ଗରମରେ କରିବା ପାଇଁ ମୋର ଆଉ ପେସେନ୍ସ ନାହିଁ। ତ ଏଠି ମୁଁ କେମିତି ଗୋଟେ ରୋଷେଇ ସାରିକି ଯାଇକି ଖାଲି ରୁମ୍ରେ ବସିବି। ତ ଫାଇନାଲି ରୋଷେଇ ସରିଲା ପରେ ମୁଁ ଆସିକି ଏଠି ପାଣି ବି ପକେଇଲି। ପୁରା ଏତେ ଗରମ ଯେ କୁହନ୍ତୁନି। ଆପଣଙ୍କ ପଟେ ଗରମ ହେଉଛି କି ନାହିଁ, ପ୍ଲିଜ୍ ମୋତେ କମେଣ୍ଟରେ କୁହନ୍ତୁ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।